ଯେ ଝରକା କବାଟଠୁ ଦୂରରେ ରୁହନ୍ତୁ ବା ଝରକାରେ ଯେଉଁ ଆପଣ ଯେତେବେଳେ ବନ୍ଦ କରୁଛନ୍ତି ତାକୁ ନଡ଼ିଆ କତା ରସିରେ ଭଲକରି ବାନ୍ଧି ଦିଅନ୍ତୁ କାରଣ ଯେଉଁ ବୋଲ୍ଟ ଥାଏ ତାହା ରହେନି ଭାଙ୍ଗିଯାଏ ଆମେ ଦେଖିଛୁ ଏବଂ ସେଥିଯୋଗୁଁ ଦୁର୍ଘଟଣା ଘଟେ ଦ୍ୱିତୀୟ ଅଛି ଯେଉଁଠି କାଚ ଅଛି ଝରକାରେ ବା ଅନ୍ୟ କେଉଁଠି କାଚ ଅଛି କାଚଠୁ ଦୂରରେ ରୁହନ୍ତୁ କାଚ ଆଗରେ ଯଦି ଲୁହା ଅଛି ଠିକ୍ ଅଛି ଯଦି ନ ଅଛି ତା ସାମ୍ନାରେ କାଠର ବୋର୍ଡ଼ ପ୍ଲାଇ ଲଗାନ୍ତୁ କାରଣ କାଚ ପବନକୁ ସମ୍ଭାଳି ପାରିବ ନାହିଁ ଯେଉଁଠି ଇଲେକ୍ଟ୍ରିକାଲ ଆପ୍ଲାଏନ୍ସେସ୍ ଅଛି ତାକୁ ବନ୍ଦ ରଖନ୍ତୁ ପ୍ରତିଷେଧମୂଳକ ବ୍ୟବସ୍ଥା ଭାବେ ସାଧାରଣତଃ ବିଦ୍ୟୁତ ବିଭାଗ ବି ତାକୁ ବନ୍ଦ କରିଦିଅନ୍ତୁ କରିଦିଅନ୍ତି କିନ୍ତୁ ଯଦି ବି ନ କରିଥାନ୍ତି ଆପଣ କରନ୍ତୁ କାରଣ ବେଳେବେଳେ ଭୋଲ୍ଟେଜ୍ ସର୍ଜ ହେଇକରି ସେ ଜିନିଷ ଗୁଡ଼ା ପୋଡ଼ିଯିବାର ଆଶଙ୍କା ଥାଏ ଯାହା ଦରକାରୀ କାଗଜପତ୍ର ଗୋଟେ ସ୍ଥାନରେ ରଖନ୍ତୁ ନିଜ ପାଖରେ ରଖନ୍ତୁ ସାର୍ଟିଫିକେଟ୍ ବ୍ୟାଙ୍କ ଆକାଉଣ୍ଟ ଇତ୍ୟାଦି ନିଜର ଯାହା ଅତ୍ୟାବଶ୍ୟକୀୟ ଜିନିଷ ଯେମିତି ପାଣି କିଛି ଶୁଖିଲା ଖାଦ୍ୟ ଔଷଧ କ୍ୟାଣ୍ଡେଲ୍ ଲାଇଟ୍ ବ୍ୟାଟେରୀ ଏସବୁ ପାଖରେ ରଖନ୍ତୁ ନିଜର ପାଣି ଟାଙ୍କିରେ ପାଣି ଯଦି ନାହିଁ ଚଢ଼େଇକି ରଖନ୍ତୁ ଏବଂ ଆଗାମୀ ଦୁଇ ତିନି ଦିନ ପର୍ଯ୍ୟନ୍ତ ପୁଣି ବିଦ୍ୟୁତ ସରବରାହ ସ୍ୱାଭାବିକ ହେବା ପର୍ଯ୍ୟନ୍ତ ଯେମିତି ଆପଣଙ୍କ ପାଣି ଯଥେଷ୍ଟ ଥିବ ସେଥିପାଇଁ ବନ୍ଦୋବସ୍ତ କରନ୍ତୁ ମୋବାଇଲ୍ ଫୋନ୍କୁ ଚାର୍ଜ କରନ୍ତୁ ଯେଉଁ ଘରଗୁଡ଼ିକ ପୁରୁଣା ବା ଯେଉଁଥିରେ ଫାଟ ସୃଷ୍ଟି ହୋଇଛି ସେଭଳି ଘର ବା ବଖରାରେ ନ ରହି ସୁରକ୍ଷିତ ଜାଗାକୁ ଯାଆନ୍ତୁ ଏବଂ ଯେଉଁଠି ଆଶ୍ରୟ କେନ୍ଦ୍ର ହେଉଛି ସେଠିକି ଯାଆନ୍ତୁ ଯଦି ପାଣି ପଶିବାର ଆଶଙ୍କା ଥାଏ ଜୀବନ ବଞ୍ଚିଲେ ବାକି ସବୁ ବଞ୍ଚିବ ତେଣୁ ଅଯଥାରେ ଜୀବନ ଧନକୁ ବଞ୍ଚାଇବାକୁ ଲକ୍ଷ୍ୟ ରଖି ଅସୁବିଧା ସୃଷ୍ଟି କରନ୍ତୁ ନାହିଁ ସାଧାରଣ ପ୍ରଶାସନ ସେଠିକାର ସ୍ଥାୟୀ ଯେଉଁ ପ୍ରଶାସନ ଅଛି ଲୋକାଲ ଆଡ଼ମିନିଷ୍ଟ୍ରେସନ ତାଙ୍କ କଥା ମାନନ୍ତୁ ଯଦି ସେଠିକାର କର୍ତ୍ତୃପକ୍ଷ ଆପଣଙ୍କୁ କହୁଛନ୍ତି ଯେ ଆପଣଙ୍କୁ ଛାଡ଼ିବାକୁ ଯିବାକୁ ପଡ଼ିବ ତାଙ୍କ ଉପଦେଶ ଆପଣଙ୍କୁ ଗ୍ରହଣ କରିବାକୁ ପଡ଼ିବ ବର୍ତ୍ତମାନ ଆମେ ପାଣିପାଗ ବିଭାଗ ତରଫରୁ ସୂଚନା ପାଉଛେ କିନ୍ତୁ ସବୁବେଳେ ସୂଚନା ବଦଳିପାରେ ସେଥିପାଇଁ ମଧ୍ୟ ଟିକିଏ ସତର୍କ ରୁହନ୍ତୁ ବାହାରେ ପଡ଼ିଥିବା ସାମଗ୍ରୀ ଭିତରକୁ ରଖନ୍ତୁ ଯଦି ଗାଈଗୋରୁ ଘରେ ଅଛନ୍ତି ତାଙ୍କୁ ପଘା ନ ବାନ୍ଧି ତାକୁ ଖୋଲିକି ରଖନ୍ତୁ ଆମେ ଯେଉଁ କାମ କରିବୁ ପ୍ରଥମେ ମୁଖ୍ୟ ରାସ୍ତା ଖୋଲିବୁ ଯେଉଁଠି ଟାୱାର ଗଳି ପଡ଼ିଥିବ ତାକୁ ସଫା କରିବୁ ଗଛ ସଫା କରିବୁ ଏବଂ ମୂଳ ରାସ୍ତାଗୁଡ଼ିକ ଏବଂ ସରକାରୀ ଅଫିସ୍ ହସ୍ପିଟାଲ ଏକୁ ସ୍ୱାଭାବିକ କରିସାରିଲା ପରେ ଅନ୍ୟାନ୍ୟ ରାସ୍ତା ପଞ୍ଚାୟତ ସ୍ତରର ରାସ୍ତା ଗାଁ ରାସ୍ତା ଏଗୁଡ଼ା ଖୋଲିବା ପାଇଁ ଆମେ ସାହାଯ୍ୟ କରିବୁ କିନ୍ତୁ ସମସ୍ତଙ୍କୁ ଅନୁରୋଧ ଯେ ଆମ କାମରେ ସହଯୋଗ କରନ୍ତୁ ମନେ ରଖନ୍ତୁ ଯେ ଇଏ ଗୋଟେ ପ୍ରାକୃତିକ ବିପର୍ଯ୍ୟୟ ଆମେ ଯେତେ ଉଦ୍ୟମ କଲେ ମଧ୍ୟ ପ୍ରକୃତି ଆମମାନଙ୍କ ଉପରେ ତାକୁ ଆମକୁ ନମ୍ରତାର ସହିତ ଧୈର୍ଯ୍ୟର ସହିତ ମୁକାବିଲା କରିବାକୁ ପଡ଼ିବ ଆପଣ ଜାଣିଛନ୍ତି ଆମ ଏମର୍ଜେନ୍ସି ଫୋନ୍ ନମ୍ବର 112 ଆମକୁ ଫୋନ୍ କରନ୍ତୁ ଏବଂ ଆମେ ନିଶ୍ଚିତ ଭାବରେ ଚେଷ୍ଟା କରିବୁ ଆପଣଙ୍କୁ ସାହାଯ୍ୟ କରିବା ପାଇଁ ଆମେ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଆପଣମାନଙ୍କର ବି ଅନୁଭୂତି ଅଛି ସମସ୍ତେ ସହଯୋଗ କଲେ ଏବଂ ଉଦ୍ୟମ କଲେ ଆମେ ନିଶ୍ଚିତ ଭାବେ ଯେଉଁ ରାଜ୍ୟ ସରକାର ରଖିଛନ୍ତି ଲକ୍ଷ୍ୟ ଯେ ଜିରୋ କାଜୁଆଲିଟି ହେବ ଆମେ ଜିରୋ କାଜୁଆଲିଟିରେ ଏହି ବାତ୍ୟାର ମୁକାବିଲା କରିପାରିବା ଦେଖନ୍ତୁ ବର୍ତ୍ତମାନ ଯାଏଁ ଯାହା ପାଣିପାଗ ଅଫିସ୍ ସୂଚନା ଦେଇଛି ଆମେ ଦେଖୁଛେ ଉତ୍ତର ଓଡ଼ିଶାରେ ବେଶୀ ପ୍ରଭାବ ପଡ଼ିବ କିନ୍ତୁ ଆମେ ୟା ଉପରେ ଦୃଷ୍ଟି ରଖିଛେ ଯେମିତି ଆଉ ଟିକିଏ ସ୍ପଷ୍ଟ ହୋଇଯିବ ସ୍ଥିତି ସେ ଅନୁସାରେ ଆମକୁ ପରବର୍ତ୍ତୀ ନିଷ୍ପତ୍ତି କରିବାକୁ ପଡ଼ିବ ଯେ କେଉଁ ଅଞ୍ଚଳରେ ଅଧିକା ଲୋକ ଲାଗିପାରିବେ ଏବଂ ପରେ ବାତ୍ୟା ପରବର୍ତ୍ତୀ ପର୍ଯ୍ୟାୟରେ ଆମକୁ ନିଷ୍ପତ୍ତି କରିବାକୁ ପଡ଼ିବ ଯେ ପ୍ରକୃତରେ କ'ଣ ଘଟଣା ଘଟିଛି ଏବଂ କେଉଁ ଅଞ୍ଚଳରେ ଅଧିକା କର୍ମଚାରୀ ଦରକାର ଅଧିକା କାମ କରାଯିବା ଦରକାର ଏବଂ ସେ ଅନୁସାରେ ତାକୁ ପରିବର୍ତ୍ତନ କରିବାକୁ ପଡ଼ିବ ତେଣୁ ଏଇଟାକୁ ଆପଣ ଗୋଟେ ଡାଇନାମିକ୍ ପ୍ରକ୍ରିୟା ଭାବେ ଦେଖନ୍ତୁ ଏମିତି ନାହିଁ ଯେ କିଛି ଗୋଟେ ସ୍ଥିର କରାଯାଇଛି ଏଇ ଜିଲ୍ଲାରେ ଏତିକିଟି ଟିମ୍ ରହିବ ଆବଶ୍ୟକତା ବଢ଼ିପାରେ କମିପାରେ ଏବଂ ସେ ଅନୁସାରେ ଆମେ ପାଣିପାଗକୁ ଦେଖିକିରି ଏବଂ ସ୍ଥିତିକୁ ଦେଖିକିରି ଆମେ ତା'ର ପରିବର୍ତ୍ତନ କରିବା ଆମର ଯେଉଁ କଣ୍ଟ୍ରୋଲ ରୁମ୍ ଅଛି ଆମର ଖୋଲା ଅଛି ବିଭିନ୍ନ ବିଭାଗ ଭିତରେ ସମନ୍ୱୟ ଅଛି ଏବଂ ଆବଶ୍ୟକତା ଅନୁସାରେ ତା'ର ପରିବର୍ତ୍ତନ କରାଯିବ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।